ବାଗଦେବ ଟ୍ୟୁଟରକୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜିର ଭିଡ଼ିଓରେ ଆମମାନେ କିଛି ମୁଖ୍ୟ ସାଧାରଣ ଜ୍ଞାନ ବା ଜିକେ ଜାଣିବା, ଯେଗୁଡ଼ିକ କି ପରୀକ୍ଷାରେ ପଢ଼ୁଥିଲା ଏବଂ ଏହି ପରୀକ୍ଷାରେ ମଧ୍ୟ ଆସିବାର ବହୁତ ସମ୍ଭାବନା ରହିଛି। ତେଣୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ତେଣୁ ଦେଖନ୍ତୁ ଏଇ ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ୍ ଗୁଡ଼ିକ ଅଧିକାଂଶ ପରୀକ୍ଷାରେ ଆସିଛି ଏବଂ ଆଗକୁ ମଧ୍ୟ ପରୀକ୍ଷାରେ ଆସିବ ଏବଂ ଏଗୁଡ଼ିକ ସବୁଠାରୁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତେଣୁ ଦେଖିବା ପ୍ରଥମ କୋଶ୍ଚିନ୍, ଯେ ପ୍ରଥମ ଗୋଲଟେବୁଲ ବୈଠକ କେଉଁଠାରେ ହୋଇଥିଲା? ତାହେଲେ ପ୍ରଥମ ଗୋଲଟେବୁଲ ବୈଠକ ଲଣ୍ଡନ ଠାରେ ହୋଇଥିଲା। ଠିକ୍ ଅଛି, ଯଦି ପକେଇଥାଉ ଯେ ପ୍ରଥମ ଗୋଲଟେବୁଲ ବୈଠକ କେଉଁ ମସିହାରେ ହୋଇଥିଲା, ନା ପ୍ରଥମ ଗୋଲଟେବୁଲ ବୈଠକ ହୋଇଥିଲା ଆମର 1930 ମସିହା ନଭେମ୍ବର ମାସ 12 ତାରିଖରେ ହୋଇଥିଲା। ଠିକ୍ ଅଛି, 1930 ମସିହା ନଭେମ୍ବର 12 ତାରିଖରେ ପ୍ରଥମ ଗୋଲଟେବୁଲ ବୈଠକ ହୋଇଥିଲା। ନେକ୍ସଟ ହେଲା କର ବା ମର କିଏ କହିଥିଲେ? ତାହେଲେ କର ବା ମର କିଏ କହିଥିଲେ, ନା ମହାତ୍ମା ଗାନ୍ଧୀ ଆମର କର ବା ମର କହିଥିଲେ। ଯଦି ପରୀକ୍ଷାରେ ପକେଇବ ଯେ କର ବା ମର ଯେଉଁ କେଉଁ ଆନ୍ଦୋଳନରେ କୁହାଯାଇଥିଲା, ମାନେ ଦେଖା ହେବ ଯେ ଏଇଟା ଭାରତ ଛାଡ଼ ଆନ୍ଦୋଳନରେ କର ବା ମର ଗାନ୍ଧୀଜୀ କହିଥିଲେ। ଠିକ୍ ଅଛି, ତାହେଲେ ନେକ୍ସଟ ଏଗ୍ଜାମ୍ପଲ୍ ହେଲା ଗାନ୍ଧୀଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ତାହେଲେ ଗାନ୍ଧୀଜୀଙ୍କର ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୁପ୍ତଖେଲ। ହେଲେ ଗୋପାଳ କୃଷ୍ଣ ଗୁପ୍ତଖେଲ ହେଲେ ଗାନ୍ଧୀଜୀଙ୍କର ରାଜନୈତିକ ଗୁରୁ। ନେକ୍ସଟ ହେଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା? ଯଦି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା ପକେଇବ, ତାହେଲେ ତାର ଆନ୍ସର ହେବ ଯେ 1919 ମସିହା ଏପ୍ରିଲ ମାସ 13 ତାରିଖରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ଆଉ ଥରେ ମନେ ରଖିଦିଅନ୍ତୁ ଯେ 1919 ମସିହା ଏପ୍ରିଲ ମାସ 13 ତାରିଖରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ଯଦି ପରୀକ୍ଷାରେ ପକେଇବ ଯେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁଠାରେ ହୋଇଥିଲା, ତାହେଲେ ଆପଣ ଜାଣିଛେ ପଞ୍ଜାବର ଅମୃତସରଠାରେ ହୋଇଥିଲା। ନେକ୍ସଟ ହେଲା ଯେ ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ତାହେଲେ ଭାରତ ଛାଡ଼ ଆନ୍ଦୋଳନ ସମସ୍ତେ ଜାଣିଥିବେ ଯେ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ତାହେଲେ ସିପାହୀ ବିଦ୍ରୋହ କେବେ ହୋଇଥିଲା? ନେକ୍ସଟ କ୍ୱେଶ୍ଚିନ୍ ହେଲା ସିପାହୀ ବିଦ୍ରୋହରେ ଜାଣିଥିବେ ସମସ୍ତେ ଯେ 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ, ନା ସୁନାର ମନ୍ଦିର କେଉଁଠି ଅଛି? ସୁନାର ମନ୍ଦିର ମାନେ କ'ଣ, ଯେଉଁ ଆମେ କହୁଛେ ଗୋଲ୍ଡେନ୍ ଟେମ୍ପୁଲ। ଠିକ୍ ଅଛି, ହେଲେ ଗୋଲ୍ଡେନ୍ ଟେମ୍ପୁଲଟା କେଉଁଠାରେ ଅଛି, ନା ଗୋଲ୍ଡେନ୍ ଟେମ୍ପୁଲ ପଞ୍ଜାବର ଅମୃତସରଠାରେ ଅଛି। ନେକ୍ସଟ ହେଲା ମହୀଶୂର ଯୁଦ୍ଧ କେତେ ଥର ହୋଇଥିଲା? ତାହେଲେ ଏଇଟା ଗଲା ଥର ବିଡ଼ି ପରୀକ୍ଷାରେ ମଧ୍ୟ ପଡ଼ିଥିଲା ଯେ ମହୀଶୂର ଯୁଦ୍ଧ 4 ଥର ହୋଇଥିଲା। ତେଣୁ ଏଇଟା ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ, ତେଣୁ ମହୀଶୂର ଯୁଦ୍ଧ 4 ଥର ହୋଇଥିଲା ଏଇଟା ମନେ ରଖି ଦିଅନ୍ତୁ। ନେକ୍ସଟ ହେଲା ଆହୁରି କି କୋଶ୍ଚିନ୍ ପକେଇପାରେ ଯେ ମହୀଶୂର ଯୁଦ୍ଧ ଯେଉଁ ହୋଇଥିଲା, ତାହେଲେ ସେଇ ମହୀଶୂର ଯୁଦ୍ଧ ଯେଉଁ ହୋଇଥିଲା, ତାହେଲେ ସେଇ ମହୀଶୂର ଯୁଦ୍ଧ ପ୍ରଥମ ମହୀଶୂର ଯୁଦ୍ଧ କେବେ ହୋଇଥିଲା, ଦ୍ୱିତୀୟ ମହୀଶୂର ଯୁଦ୍ଧ କେବେ ହୋଇଥିଲା, ଏଇଟା ମଧ୍ୟ ପକେଇ ଦେଇପାରେ। ତେଣୁ ଆମେ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ତା ବିଷୟରେ ଜାଣିବା। ଠିକ୍ ଅଛି, ତାହେଲେ ହରିଜନ ସେବକ ସଂଘ କିଏ ପ୍ରତିଷ୍ଠା କରିଥିଲେ? ତାହେଲେ ଆମର ଗାନ୍ଧୀଜୀ ହରିଜନ ସେବକ ସଂଘ ପ୍ରତିଷ୍ଠା କରିଥିଲେ। ଏବଂ ଯେମିତିକି ପକାଉଛି ରାଜା ରାମମୋହନ ରାୟ କେଉଁ ସମାଜ, ବା ବ୍ରାହ୍ମ ସମାଜ, ଆର୍ଯ୍ୟ ସମାଜ, ଏରା କିଏ ପ୍ରତିଷ୍ଠା କରିଥିଲେ? ତେଣୁ ଏଇଟା ହେଉଛି ହରିଜନ ସେବକ ସଂଘ କିଏ ପ୍ରତିଷ୍ଠା କରିଥିଲେ, ନା ମହାତ୍ମା ଗାନ୍ଧୀ। ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ହେଲା ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା? ତାହେଲେ ଅସହଯୋଗ ଆନ୍ଦୋଳନ ଏଇଟା ସମସ୍ତେ ଜାଣିଥିବେ ଯେ ଅସହଯୋଗ ଆନ୍ଦୋଳନ ଆମର 1920 ମସିହାରେ ହୋଇଥିଲା। ନା ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା, ନା ଅସହଯୋଗ ଆନ୍ଦୋଳନ ଆମର 1920 ମସିହାରେ ହୋଇଥିଲା। ତାହେଲେ ଭାସ୍କୋ ଡ ଗାମା କେବେ ଜଳପଥ କରିଥିଲେ ଭାରତକୁ ଆମର? ତାହେଲେ 1498 ମସିହାରେ ଭାସ୍କୋ ଡ ଗାମା ଆମ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଆଉ ନାହିଁ, ତାହେଲେ ଏତିକି ହେଉଛି ଟୋଟାଲ ଆଜି ପାଇଁ। ଯଦି ତାହେଲେ ଭିଡ଼ିଓଟି ଭଲ ଲାଗିଥିଲା ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସମସ୍ତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କହିଦିଅନ୍ତୁ। ଯଦି ଆପଣମାନେ ଅନ୍ୟାନ୍ୟ ଭିଡ଼ିଓ ଦେଖିନାହାନ୍ତି ମ୍ୟାଥମେଟିକ୍ସ ଏବଂ ଅନ୍ୟ ଜିକେ ଗୁଡ଼ିକ ଏବଂ କମ୍ପ୍ୟୁଟର ଏବଂ ଟ୍ରାନ୍ସଲେସନ୍, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରି ସେଠାରେ ସମସ୍ତ ପ୍ରକାର ଭିଡ଼ିଓ ଦେଖିପାରିବେ। ତେଣୁ ଆଜି ପାଇଁ ଏତିକି, ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଷ୍ଟକୁ ହେଉଛି ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ହେଉଛି, ପୁଣି ଦେଖନ୍ତୁ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।